ବା ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା। କଣ କରିବେ ଆପଣ? ମାନେ ଟିକେ ଭାରତରେ କରିବା। ଆଚ୍ଛା ଦେଖାନ୍ତୁ ଦେଖିବା କଣ। ମାନ୍ୟବର ଭାଇ, ମୁଁ ବହୁ ଅନୁଷ୍ଠାନକୁ ଯାଇଛି, ଏତେ ଭକ୍ତ ଦେଖିନି। ବହୁ ଅନୁଷ୍ଠାନକୁ ଭାଇ ଯାଇଛି, ଏତେ ଭକ୍ତ ଦେଖିନି। ଭାଇ ମୁଁ ସବୁବେଳେ କହେ ଶ୍ରଦ୍ଧା ସ୍ନେହ ପ୍ରେମ ଭକ୍ତିରେ ନା, ଯେଉଁଠି ମୋତେ ଯେ ଯେମିତି ଡାକିବ ମୁଁ ସେମିତି ଆସିବି। ମୁଁ ସେଥିପାଇଁ କହେ ଭାଇ କୀର୍ତ୍ତନ କର, କି ଶସଙ୍କର, କି ମେଲୋଡ଼ି କର, କି ଡ୍ରାମା କର, ଯାହା ବି କର ନା, ଯଦି ମନରେ ଭାଇ ଭକ୍ତି ଅଛି ନା, ମନରେ ଯଦି ଭକ୍ତି ଅଛି ଭାଇ ତାହେଲେ ସବୁ ଭଲ ହେବ। ପ୍ରେମ ଶ୍ରଦ୍ଧା ସ୍ନେହ ମଣିଷ ଯଦି କିଛି କରେ ନା ଭାଇ, ତାହେଲେ ଖରାପ କାମ ବି ଭଲ ହେଇଯିବ। ସେଥିପାଇଁ କହି ଭାଇ କାହାକୁ ଫଲୋ କରୁନି, କାହାକୁ ଭାଇ ଫଲୋ କରୁନି। ଭାଇ ଫରେନର୍ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ, ଫରେନର୍ ମାନେ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲେ, ଆମେ କ'ଣ କଲେ? ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଭାଇ କାଲି ସକାଳେ ସିଏ ମୁଣ୍ଡରେ ଥୋଇକି ବୁଲିବେ, କାଲି ସକାଳେ ସେ ମୁଣ୍ଡରେ ଥୋଇକି ବୁଲି ଆମେ କ'ଣ କରିବା ମୁଣ୍ଡରେ ଥୋଇବା? ନାଇଁ ନାଇଁ ଭାଇ କାହାକୁ ଫଲୋ କରୁନି। ମଣିଷ ଭାଇ ଅବିକା ନା ପଇସା ପଛରେ ଧାଇଁ ଚାଲିଛି, ଫେର ବି ମଣିଷ ଠକୁଛି ଭାଇ, ଠକୁଛି ମଣିଷ ଠକୁଛି ଭାଇ। ଜୀବନ ପଥ ଏ ଦେହ ରଥ, ରଥରେ ବସିଛି ରେ ବଗି କାନ୍ଦ। ଭାଇ ଶରୀର ଏକ ରଥ ଭାଇ, ଶରୀର ଏକ ରଥ, ତାକୁ ଯେମିତି ଭାଇ ଟାଣିବୁ ନା ସେ ସେମିତି ଚାଲିବ ଭାଇ। ସବୁ ବାବା ବାବା କ'ଣ ବାବା? ପୋଲିସ ପୋଲିସ ଆସିଗଲେଣି ବାବା। ପୋଲିସ? ଆଜ୍ଞା। ମୁଁ ତମକୁ କେତେ ଦିନ ରଖିଦେଲି ଆମେ ଗୋଟେ କଣ କହିଦବା ଆଉ କଣ କହିବୁ? ସେ ସବୁ ଛାଡ଼ିବେନି, ସେ ସବୁ ମାଡ ଛୁଆ ମୁଁ ଦେଖିଯିବି। ତୁ ମୋତେ ହଉ ଠିକ୍ ଅଛି। ଏଇ ଯୋଉ ବାବାଙ୍କ କେସ୍ ପରେ ବାବାଙ୍କର ବହୁତ ଡୁପ୍ଲିକେଟ୍ ଦେଖିଛନ୍ତି, ମୁଁ ବି ତ ଗୋଟେ ଏପିସୋଡ଼ କରିଦେଇଛି, କିନ୍ତୁ ଏତେ ନେଚୁରାଲ କରିନଥିଲେ ତମେ, ଯେତେ ନେଚୁରାଲ ତାର ଭଏସ୍ଟି କରୁଛ, ଭାରି ବଢ଼ିଆ ପରଫେକ୍ଟଲି ଉଠାଇଛ। ଆଉ ସମସ୍ତଙ୍କର ଇନଭଲ୍ଭମେଣ୍ଟ ବହୁତ କମ୍ ସମୟ ଭିତରେ ରଖିକି ତମେ ଗୋଟେ ରେଡି ହେଇକି ଆସିବ। ଆପଣ ବଢ଼ିଆ ସିଲେକ୍ସନ ହେଉଛନ୍ତି, ପତାକା ନେଇକି ଯାଆନ୍ତୁ। ଭାଇ ମୁଁ ଚାହୁଁଛି ଏମିତି ଆମ ପ୍ରତିଭା ଦେଖୁ ସାରା ଓଡ଼ିଶା। ବା ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।